ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କର ଗଣେଶ ବେଶ ବା ହାତୀ ବେଶ କାହିଁକି ହୁଏ ପ୍ରତିବର୍ଷ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କ ହାତୀ ବେଶ ବା ଗଣେଶ ବେଶ ହୋଇଥାଏ। ଶ୍ରୀମନ୍ଦିରର ସ୍ନାନ ମଣ୍ଡପ ଉପରେ ପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଏ। ଶ୍ରୀ ବଳଭଦ୍ର ଶ୍ଵେତହସ୍ତୀ, ଜଗନ୍ନାଥ କୃଷ୍ଣହସ୍ତୀ ଓ ସୁଭଦ୍ରା କୁମାରୀ ବେଶ ହୁଅନ୍ତି। ପୁରୀରେ ରାଘବ ଦାସ ମଠ ଓ ଗୋପାଳ ତୀର୍ଥ ମଠ ଗଣେଶ ବେଶ ସାମଗ୍ରୀ ଯୋଗାଇଥାନ୍ତି। ଦାର୍ଢ଼୍ୟ ଭକ୍ତି ଗ୍ରନ୍ଥରେ ଶ୍ରୀଜଗନ୍ନାଥଙ୍କର ଗଣପତି ବେଶ ସମ୍ପର୍କରେ ଏକ ଆଖ୍ୟାୟିକା ବର୍ଣ୍ଣନା କରାଯାଇଛି। ଥରେ କର୍ଣ୍ଣାଟକରୁ ଜଣେ ବିଶିଷ୍ଟ ପଣ୍ଡିତ ଗଣପତିଙ୍କର ଭଟ୍ଟ ପୁରୀ ଆସିଥିଲେ। କାରଣ ସେ ବ୍ରହ୍ମପୁରରେ ଜାଣିବାକୁ ପାଇଲେ ଯେ ସ୍ଥୂଳ ବ୍ରହ୍ମ ନୀଳାଚଳରେ ପୂଜା ପାଉଛନ୍ତି। ସେ ନଦନଦୀ, ବଣ ଜଙ୍ଗଲ ପାର ହୋଇ ଶ୍ରୀକ୍ଷେତ୍ର ଅଭିମୁଖେ ଛୁଟି ଆସିଲେ। ଅଠରନଳା ପାଖରେ ପହଞ୍ଚିଥିଲେ। ଶ୍ରୀକ୍ଷେତ୍ରର ତାହା ହେଉଛି ଦ୍ୱାର ଦେଶ। ଗଛ ମୂଳେ ବସି ଶ୍ରମ ନିବାରଣ କରୁଥାନ୍ତି। କେତେକ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ସାରି ଶ୍ରୀକ୍ଷେତ୍ରରୁ ଫେରୁଥାନ୍ତି ହାତରେ ମହାପ୍ରସାଦ କୁଡ଼ୁଆ ଧରି। କେତେକ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ସାରି ଶ୍ରୀକ୍ଷେତ୍ରରୁ ଫେରୁଥାନ୍ତି, ହାତରେ ମହାପ୍ରସାଦ କୁଡ଼ୁଆ ଥାଏ। ଭଟ୍ଟାଜୀ ଆଶ୍ଚର୍ଯ୍ୟ ହେଲେ। ଶ୍ରୀଜଗନ୍ନାଥ କଦାପି ବ୍ରହ୍ମ ନୁହନ୍ତି, କାରଣ ବ୍ରହ୍ମ ଦର୍ଶନ ପରେ ଜୀବ ପୁଣି ଫେରିବ କିପରି? ପ୍ରଭୁ ଗଣପତି ଭଟ୍ଟାରିକାଙ୍କର ମନୋଭାବ ଜାଣିପାରିଲେ। ସ୍ୱୟଂ ପ୍ରଭୁ ଛଦ୍ମବେଶରେ ଜଣେ ବ୍ରାହ୍ମଣ ରୂପ ଧାରଣ କରି ଉପସ୍ଥିତ ହେଲେ। କହିଲେ, ହେ ବ୍ରାହ୍ମଣ, ଜଗନ୍ନାଥ ହେଉଛନ୍ତି ବାଞ୍ଛା କଳ୍ପତରୁ ବ୍ରହ୍ମ ପୁରୁଷ। ଭକ୍ତ ଗୃହ ବାହାରିଲା ବେଳେ ବାଞ୍ଛା କରିଥାଏ ଯେ କିପରି ପ୍ରଭୁଙ୍କ ଦର୍ଶନ ସାରି ସର୍ବେ ଶୁଭରେ ଗୃହକୁ ଫେରି ଆସିବେ। ତା କାମନା ଅନୁସାରେ ଭକ୍ତ ବ୍ରହ୍ମରେ ଲୀନ ନ ହୋଇ ପ୍ରତ୍ୟାବର୍ତ୍ତନ କରିଥାଏ। ତୁ ଯଦି ବ୍ରହ୍ମରେ ଲୀନ ହେବା ପାଇଁ ଚାହୁଁଛୁ, ତେବେ ତାହା ନିଶ୍ଚିତ ପୁଣ୍ୟ। ପଣ୍ଡିତ ଗଣପତି ଭଟ୍ଟ ହେଉଛନ୍ତି ଗଣପତ୍ୟ। ଗଣପତିଙ୍କ ବ୍ୟତୀତ ଆଉ କୌଣସି ଦେବତାଙ୍କୁ ଭକ୍ତି ଦର୍ଶନ କରନ୍ତି ନାହିଁ। ମହାପ୍ରଭୁଙ୍କୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଦେଖି ସୁଦ୍ଧା ନମସ୍କାର ନ କରି ଫେରି ଆସୁଥିଲେ। ସର୍ବାନ୍ତର୍ଯ୍ୟାମୀ ପ୍ରଭୁଙ୍କର ନିର୍ଦ୍ଦେଶଚକ୍ର ସେବକ ମୁଦିରଥ ପଣ୍ଡିତ ଭଟ୍ଟାରିକାଙ୍କୁ ଫେରାଇ ଆଣିଲେ। କିନ୍ତୁ ଏ କ'ଣ ଦେଖୁଛି, ସ୍ନାନବେଦୀ ଉପରେ ପ୍ରଭୁ ହସ୍ତୀବେଶରେ ବିରାଜିତ ହୋଇଛନ୍ତି। ନିଜ କାମନା ଅନୁସାରେ ଗଣପତିଙ୍କର ଆତ୍ମା ଜଗନ୍ନାଥଙ୍କର ଦିବ୍ୟାଙ୍ଗରେ ଲୀନ ହୋଇଯାଇଥିଲା। ଏହି ଦିନ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ ଗଣେଶ ରୂପରେ ଆରାଧନା କରାଯାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।